ମା, ସେଦିନ ତୁ କେତେ ଖୁସି ଥିଲୁ ନା, ଯୋଉଦିନ ମୋର ଅସ୍ତିତ୍ୱ ଅନୁଭବ କଲୁ। ଶିହରି ଯାଇଥିଲୁ। ବାପା ବି ତୋତେ କୋଳେଇ ନେଇଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ତୁ ଏକାକାର କରି ମୋର ଯତ୍ନ ନେଉଥିଲୁ। ମୋର ଆଗମନକୁ ପରିବାର ଲୋକ ଚାତକ ପରି ଅନେଇ ରହିଥିଲେ। ଜେଜେମା ବି ତୋତେ କ'ଣ କ'ଣ ଖୁଆଉଥିଲେ। ମୁଁ ଗୋରା ହେବି ବୋଲି କେଶର ଦେଉଥିଲେ। ପେଟରେ ମୁଲତାନ ମାଟି ଲଗାଉଥିଲେ। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କର କୋମଳ ସ୍ପର୍ଶ ପାଇ ଶିହରି ଉଠୁଥିଲି। ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି, କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଠୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ କାନ ଦେଇ ଶୁଣନ୍ତି ମୋ ସ୍ପନ୍ଦନ, ମୋ ଅନୁଭବ। ବାପାଙ୍କ ସ୍ପର୍ଶ ମୋତେ କୁଲୁକୁଲୁ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ବାପା ଡାକ୍ତର ପାଖକୁ ତୋତେ ନେଇଗଲେ। ମୁଁ ବହୁତ ଖୁସି ଥିଲି, ମୋର ହେଲ୍ଥ ଚେକ୍ ହେବ। କିନ୍ତୁ ବାପା ଆଉ ତୋ ମୁହଁରେ ପ୍ରଶ୍ନବାଚୀର ଚିହ୍ନ ପାଉଥିଲି। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତ ମୁଁ ଜାଣିପାରିଲିନି। କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗିଥିବାର ମୁଁ ଜାଣିଲି ଯେ, କିନ୍ତୁ କାରଣ କ'ଣ ଜାଣିପାରିନଥିଲି। ହସ୍ପିଟାଲରେ ତୋତେ ଗୋଟେ ଅନ୍ଧାରୁଆ ଘରକୁ ନେଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଥିବା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତାପରେ ଡାକ୍ତର ଗମ୍ଭୀର ଭାବେ କ'ଣ ଗୋଟେ କହିଲେ ନୋ। ମୁଁ ତ କିଛି ବୁଝିପାରିଲିନି, କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କେଉଁ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣିକି ଚମକି ପଡ଼ିଲେ। ଆଉ କିଛି ପଦେ ବି ନ କହି ସିଧା ତୋତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମମାନଙ୍କ ବ୍ୟବହାରରୁ, ହେଲେ କିଛି ବୁଝିପାରୁନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହୋଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମେ ଝିଅ ଜନ୍ମ କଲୁ ସହିନେଲୁ, ଏଥର ବି ଝିଅ, ତୁ କ'ଣ ଆମ ବଂଶ ବୁଡ଼େଇ ଦେବୁ? ଯା, ଶୀଘ୍ର ଆକୁ ନେଇଯା, ଏଇଟାର ଅବର୍ସନ କରେଇଆ। ମୋ ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟେ କନ୍ୟା ଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତୋତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିବା ପାଇଁ? କ'ଣ ସବୁ ଆଣି ଜବରଦସ୍ତ ଖାଇବାକୁ କହୁଥିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତୋତେ ବହୁତ ବାଡ଼େଇଲେ, କଟୁ କଥା ଶୁଣାଇଲେ। ସେଦିନ ତୋତେ ଖାଇବାକୁ ବି ଦେଲେନି। ମୁଁ ପୁରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋ ମନ ପ୍ରାଣ। କାହିଁକି ମା, କାହିଁକି ଏ ଅବିଚାର? ଜେଜେମା ନିଜେ ଗୋଟେ କନ୍ୟା ହେଇ ବି ବହୁତ କଟୁ କଥା ତୋତେ କହିଦେଲେ। ମୁଁ ନିର୍ବାକ ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ଭାବୁଥିବା ଲୋକମାନଙ୍କ ପାଖରେ ପିଶାଚକୁ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟା ଭ୍ରୂଣ କ'ଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଇ, ମୀରାବାଇ, ଶ୍ରୀମା, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଇତିହାସ ରଚି ଯାଇଛନ୍ତି। ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଆଲୋକ ଦେଖାଇବାକୁ। ହେଲେ ଏ ନରରୂପୀ ରାକ୍ଷସ କାହୁଁ ବୁଝିବ ମାର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମାକୁ ନାରୀ ଶକ୍ତି ରୂପେ ପୂଜା କରନ୍ତି, କିନ୍ତୁ ବିଚ୍ ବଜାରରେ ନାରୀର ଇଜ୍ଜତ ଲୁଟାନ୍ତି। ମାଗୋ, ଦରକାର ନାହିଁ ମୋର ଏ ଜୀବନ, ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳ ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ। ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳ କରାଳ ଗର୍ଭରେ ଲୀନ ହୋଇଯାଆନ୍ତି। ଦରକାର ନାହିଁ ଲୋ ମା, ମୋର ଏଇ ଜୀବନ ଦରକାର ନାହିଁ। ଦରକାର ନାହିଁ ମୋର ଆଲୋକ ଦେଖିବା। ମାରିଦେ ମା, ମୋତେ ମୁକ୍ତିର ପଥ ଦେଖେଇ ଦେ। ବାପା ଜେଜେମାଙ୍କ ଅନ୍ତରାତ୍ମାକୁ ଖୁସି ଦେଇଦେ ମା। ମୁଁ ଚାହୁଁନି ଏଇ ଦୁନିଆକୁ ଆସିବା ପାଇଁ।